ଆଉ ସାଇକେଲରେ ମାରିବାକୁ ପଡ଼ୁନି ପ୍ୟାଡେଲ, କରିବାକୁ ପଡ଼ୁନି ବଳ ଖର୍ଚ୍ଚ, ଚାବି ଅନ୍ କରି ଏକ୍ସିଲେଟର ମୋଡ଼ିବା ମାତ୍ରେ ଗଡ଼ୁଛି ଚକ। ଏଭଳି ଭାବେ ତିଆରି ହୋଇଛି ବୈଦ୍ୟୁତିକ ସାଇକେଲ। ସାଇକେଲରେ ବ୍ୟାଟେରୀ, ମଟର ଓ ଅନ୍ୟାନ୍ୟ ଉପକରଣ ଯୋଡ଼ାଯାଇ ଦିଆଯାଇଛି ନୂଆ ରୂପ। ଏହାକୁ ତିଆରି କରିଛନ୍ତି ଖଲିକୋଟ କଲେଜର ବାଣିଜ୍ୟ ଛାତ୍ର ଅକ୍ଷୟ ଦାସ। ଅକ୍ଷୟଙ୍କ ଏହି ଇ ସାଇକେଲ ଏବେ ରାସ୍ତାରେ ଗଡ଼ିବା ପରେ ଏହାର ଚାହିଦା ସୃଷ୍ଟି ହୋଇଛି। ସାଇକେଲରେ ଘେରାଇ ବୁଲି ଆସିବା ପରେ ଜଣେ ବାସିନ୍ଦା କହିଛନ୍ତି ଏହା ଆରାମଦାୟକ, ପକେଟକୁ ସୁହାଇବା ଭଳି ଓ ପ୍ରଦୂଷଣ ମୁକ୍ତ। ଘରେ ଘରେ ଏଭଳି ସାଇକେଲ ବ୍ୟବହାର କରାଯିବା ଉଚିତ। ମୁଁ ଶୁଣିବାକୁ ପାଇଲି ଯେ ଇଏ ରାମଚନ୍ଦ୍ରପୁରର ଅକ୍ଷୟ ଦାସ ବୋଲି ଜଣେ ପିଲା ସେ ଇଲେକ୍ଟ୍ରୋନିକ୍ ବାଇକ୍ ବନାଉଛନ୍ତି, ଆଉ ଯେଉଁଟାକି ଆମର ବର୍ତ୍ତମାନ ଯୁଗକୁ ସେଇଟା ଫିଟ୍, କାରଣ ଇଟ୍ ଇଜ୍ ଟୋଟାଲି ପଲ୍ୟୁସନ୍ ଫ୍ରି ଆଉ ଭେରି ଇକୋନୋମିକ୍, ଭେରି କମ୍ଫର୍ଟେବୁଲ। ଏହି ହିସାବରେ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ ଆସିଛି। ଆଉ କେବଳ ଇ ସାଇକେଲ ନୁହେଁ, ଅକ୍ଷୟ ଗୋଟିଏ ପୁରୁଣା ପଲ୍ସର ଓ ସ୍କୁଟିକୁ ମଧ୍ୟ ଦେଇଛନ୍ତି ନୂଆ ରୂପ। ବିନା ପେଟ୍ରୋଲ ଓ ବିନା ପ୍ରଦୂଷଣରେ ଅକ୍ଷୟଙ୍କ ଏହି ବୈଦ୍ୟୁତିକ ଗାଡ଼ି ସଡ଼କରେ ଗଡ଼ୁଛି। ବାଇକ୍ରୁ ଇଞ୍ଜିନ୍ ଓ ସାଇଲେନ୍ସରକୁ ବାହାର କରାଯିବା ସହିତ ଯୋଡ଼ାଯାଇଛି ମଟର ଆଉ ଲିଡ୍ ଏସିଡ୍ ବ୍ୟାଟେରୀ। ଏହାକୁ 3 ଘଣ୍ଟା ଚାର୍ଜ କରାଯିବା ପରେ ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯାଉଛି, ଆଉ ଥରେ ଫୁଲ୍ ଚାର୍ଜ ହେଲା ପରେ 60 କିଲୋମିଟର ଯାଏଁ ନିରବଚ୍ଛିନ୍ନ ଭାବେ ଦୌଡ଼ି ପାରୁଛି। ମାତ୍ର 5 ଟଙ୍କାର ବିଜୁଳି ଖର୍ଚ୍ଚରେ 60 କିଲୋମିଟର ଗଡ଼ିପାରୁଥିବାରୁ ଓ 30,000 ଟଙ୍କା ଖର୍ଚ୍ଚ କରି 15 ବର୍ଷ ତଳର ଅଚଳନ୍ତି ଗାଡ଼ିକୁ ନୂଆ ରୂପରେ ପାଇ ହେଉଥିବାରୁ ଏଭଳି ଗାଡ଼ି ପାଇଁ ଅକ୍ଷୟଙ୍କ ନିକଟକୁ ଅର୍ଡ଼ର୍ମାନ ଆସିବାରେ ଲାଗିଛି। ପିଲାଦିନୁ ବୈଦ୍ୟୁତିକ ସାମଗ୍ରୀ ତିଆରି ପ୍ରତି ରୁଚି ରଖିଥିବା ଅକ୍ଷୟ ଏଭଳି ଗାଡ଼ି ପ୍ରତି ଲୋକଙ୍କ ରୁଚି ବଢ଼ୁଥିବା କହିଛନ୍ତି। ଜଣେ ଗ୍ରାହକ କହିଛନ୍ତି ପେଟ୍ରୋଲର ମହଙ୍ଗା ଯୁଗରେ ଏଭଳି ଗାଡ଼ି ବେଶ୍ ସୁହାଉଛି। ପରିବେଶରେ ବର୍ତ୍ତମାନ ଯେଭଳି ଭାବେ ପେଟ୍ରୋଲ ଦର ବଢ଼ି ଚାଲିଛି, ପରିବେଶ ପ୍ରଦୂଷଣ କରୁଛି, ସେ ତୁଳନାରେ ଇଲେକ୍ଟ୍ରିକାଲ ବାଇକ୍ ଏବଂ ଇଲେକ୍ଟ୍ରିକାଲ ସ୍କୁଟି ଚଲାଇବା ବହୁତ ସହଜ ସପକ୍ଷ ହେବ। ତା ସହିତ ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି ଯେ ଯେଉଁମାନେ କି ପେଟ୍ରୋଲ ଦର ଯେଉଁ ଦର 110-120 ପାଖାପାଖି ଛୁଇଁଲାଣି, ତ ପେଟ୍ରୋଲ ଦର ଯେହେତୁ ବଢ଼ି ଚାଲିଛି, ସେ ତୁଳନାରେ ଇଲେକ୍ଟ୍ରିକାଲ ବାଇକ୍ ଏବଂ ସ୍କୁଟି ବ୍ୟବହାର କରିବା ପରିବେଶ ପାଇଁ ଭଲ। ପିଲାଦିନରୁ ମୋର ଇଲେକ୍ଟ୍ରୋନିକ୍ସ କାମ ପର୍ଯ୍ୟନ୍ତ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଆଫ୍ଟର 10th ମୁଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଯେମିତିକି ପାୱାର ଲାଇଟ୍, ପାୱାର ଫ୍ୟାନ୍, ରିମୋଟ କଣ୍ଟ୍ରୋଲ କାର୍ ଏସବୁ ବନାଉଥିଲି। ତା'ପରେ ଏଇ ଲକଡାଉନ୍ ସଟଡାଉନ୍ ସମୟରେ ମୋତେ କିଛି ସମୟ ମିଳିଥିଲା ଯାହାଦ୍ୱାରା କି ମୁଁ ଆପ୍ରେ କିଛି ସର୍ଚ୍ଚ କରିପାରିଥିଲି। ସର୍ଚ୍ଚ କରିସାରିଲା ପରେ ମୁଁ ଜାଣିପାରିଲି ଯେ ଇଲେକ୍ଟ୍ରୋନିକ୍ ବାଇକ୍ ହେଉଛି କେମିତି। ତା'ପରେ ନିଜର ଜ୍ଞାନକୌଶଳ ଖର୍ଚ୍ଚ କରି ମୁଁ ଇଲେକ୍ଟ୍ରୋନିକ୍ ବାଇକ୍ ମୁଁ ନିଜେ ତିଆରି କରିଛି। ଅକ୍ଷୟଙ୍କ ଏହି ଇ ବାଇକ୍ ନିର୍ମାଣ ପ୍ରୟାସ ପ୍ରଦୂଷଣ ହ୍ରାସ ଓ ତୈଳ ସଂରକ୍ଷଣ କ୍ଷେତ୍ରରେ ଛୋଟ ଅଥଚ ଏକ ପ୍ରଭାବୀ ପ୍ରୟାସ ନିଶ୍ଚୟ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।